ଏମିତି ଭୁଗରେଇ ବ୍ଲକ ଅନ୍ତର୍ଗତ ଗୁଣସର୍ଦା ଗ୍ରାମ ପଞ୍ଚାୟତର ଗୁଣସର୍ଦା ଗ୍ରାମରେ ମୋ ଘର। ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ କି ପ୍ରକାର ଦୁର୍ନୀତି ଏଠି ଭୁଗରେଇ ବ୍ଲକରେ ଚାଲିଛି। ତ ଗୋଟେ ଅନ୍ତର୍ଦୟ ବାବଦର ଗୁଣସର୍ଦା ଗାଁରୁ ଆମର ଅଭିଯୋଗ ଯାଇଥିଲା ଏବଂ ସେଟା ହେଉଛି 2016-17ରେ କି ଭୁଗରେଇ ବ୍ଲକକୁ ଆସିଥିଲା ମାତ୍ର 27ଟା ଅନ୍ତର୍ଦୟ। କିନ୍ତୁ 27ଟାରୁ 100ରୁ ଉର୍ଦ୍ଧ୍ୱ ରିଟେଲର କେହି ପାଇଲାନି। କିନ୍ତୁ ଗୁଣସର୍ଦା ଗ୍ରାମର ଯେଉଁ ଡିଲର, ସେତେବେଳେ ତତ୍କାଳୀନ ଡିଲର ଥିଲେ ବରେନ୍ଦ୍ର ସାହୁ ଏବଂ ସିଏ ଥିଲେ ସେଠି ଡାଟା ଏଣ୍ଟ୍ରି କରୁଥିଲେ, ଏବେ ବି ଡାଟା ଏଣ୍ଟ୍ରି କରୁଛନ୍ତି ଭୁଗରେଇ ବ୍ଲକରେ। ତ ସିଏ ସବୁ ଟୋଟାଲ୍ 27ଟା ଯାକ ତାଙ୍କ ସେଣ୍ଟରକୁ ଘିନି ପଳେଇ ଆଇଲେ। ଯଦି ଘିନି ପଳେଇ ଆଇଲେ, କିନ୍ତୁ ଦେଲେ କାହାକୁ ନା ସବୁ ଧନୀ ଲୋକକୁ। କିନ୍ତୁ ଅନ୍ତୋଦୟର ଗାଇଡ଼ଲାଇନ୍ କହୁଛି ଯେ ଧନୀ ଲୋକ ଅନ୍ତୋଦୟ ପାଇବ ନାହିଁ। ଗରିବ ହେଉଛି ବିପିଏଲ୍ ଆଉ ଅନ୍ତୋଦୟ ହେଉଛି ଅତି ଗରିବ। ତେଣୁ ଅତି ଗରିବ ମାନେ 10 ମାଣ, 12 ମାଣ, 14 ମାଣ, 6 ମାଣ, 8 ମାଣ, ଏଇରକମ ସବୁ ଜାଗା ଜମି ଅଛି, ସେଇମାନକାକୁ ସବୁ ଦିଆଯାଇଛି। ତ ସେଇ ବାବଦରେ ଆମେ ଅଭିଯୋଗ କରିଥିଲେ 10/9/2024, 10/9/2024ରେ କି ଅଭିଯୋଗ କରିଥିଲେ ସବ୍ କଲେକ୍ଟରଙ୍କୁ ଗ୍ରାମବାସୀ ତରଫରୁ। ତ ସବ୍ କଲେକ୍ଟର ମହୋଦୟ ଏଇଟା ଚିଠି କଲେ ଯେ ଭୁଗରେଇ ବିଡ଼ିଓ ମହୋଦୟଙ୍କୁ ଯେ ତୁମେ ଏଟାକୁ ଇନକ୍ୱାରି କରି ତୁରନ୍ତ ରିପୋର୍ଟ କର। କିନ୍ତୁ ଆଜି 2024 9 2 2024ରୁ ଆଜି ମାନେ ବର୍ତ୍ତମାନ 9 ମାସ ହେଲା 25ର, ତାହେଲେ ବର୍ଷେ ହେଇଗଲା, ଏ ବର୍ତ୍ତମାନ ସୁଦ୍ଧା କିଛି ଇନକ୍ୱାରି କରାଯାଉ ନାହିଁ। ତ ଏ ବାବଦରେ କି ଗତ 10 ତାରିଖ, 10/9/2025 ତାରିଖ ଦିନ ମୁଁ ଯାଇଥିଲି ବାଲେଶ୍ୱର କଲେକ୍ଟର ଅଫିସକୁ। ତେଣୁ କଲେକ୍ଟର ସାର୍ ଛୁଟିରେ ଥିଲେ। ତେଣୁ ମୁଁ ଆଉ ସେ ବାବଦରେ ତାଙ୍କୁ ହାତାହାତି ଦେଇ ନପାରି ତାଙ୍କ ଡାକରେ କି ଦେଇ ରିସିଭ୍ କପି ଆଣିଲି। ତ ଏଇ ପ୍ରକାର ଯଦି କରାହୁଏ, ତାହେଲେ ଏଠି ସାଧାରଣ ଲୋକ ଶିକାର ହେଉଛି, ଯିଏ ଧନୀ ସିଏ ସବୁ ପାଉଛି। ତାପରେ ରହିଲା ଆଉ ଗୋଟେ ଜିନିଷ, ଗୋଟେ ଗରିବ ଲୋକ ରିକ୍ସା ଟାଣି ଖାଉଛି, ସିଏ କିନ୍ତୁ ରେସନ୍ ପାଉନି। କିନ୍ତୁ ଇଏ ବାବୁ ହେଉଛନ୍ ଗୁଣସର୍ଦା ପଞ୍ଚାୟତର ପୂର୍ବତନ ସରପଞ୍ଚର ସ୍ୱାମୀ ସତ୍ୟବ୍ରତ ରାଜ ବବି। ତାଙ୍କର ଦୁଇଟା ଫୋର୍ ହ୍ୱିଲର୍, ଏ ଆରଟିଓରୁ ବାହାର କରାଯାଇଛି, ଦୁଇଟା ଫୋର୍ ହ୍ୱିଲର୍ ଏବଂ ତିନି ମହଲା କୋଠା। ତିନି ମହଲା କୋଠା, ସିଏ ପାଇବେ ରେସନ୍, କିନ୍ତୁ ଗୋଟେ ରିକ୍ସାବାଲା ଗୁଣସର୍ଦାରେ ସିଏ କିନ୍ତୁ ପାଇବେନି। ଯିଏ ରେସନ୍ ବାବଦରେ କି ଯଦି କିଏ ସୁର ଉଠେଇଲା ଅନ୍ୟାୟ ବିରୁଦ୍ଧର, ହରେନ୍ଦ୍ର ସାହୁ ବିରୁଦ୍ଧର, ତାହେଲେ ସେ ନିଶ୍ଚିତ ଭାବରେ ଏମ୍ଆଇକି ଧରି, ଯିଏ କେହି ଏମ୍ଆଇ ଆସିଲେ ତ ତାଙ୍କ କ୍ୟାପଚାରରେ ସେ ରହିଲେ। ତେଣୁ ସିଏ ଆଉ ଠିକ୍ ଭୁଲ ଦେଖିଲେନି, ଇଏ ଲୋକାଲ୍ ପିଲା। ତେଣୁ ଯିଏ ବାହାରୁ ଏମ୍ଆଇ ଆସୁଛନ୍, ସେ ତାଙ୍କ ୟାଙ୍କ ନିର୍ଦ୍ଦେଶରେ ଚାଲିଲେ। ଯଦି ନ ଚାଲୁଛନ୍, ଏଇଟା ଗୋଟେ ପ୍ରମାଣ ଯେ ଏଇଠି ଭୁଗରେ ବ୍ଲକକୁ 27ଟା ଅନ୍ତୋଦୟ ଆସୁଥିବା ସ୍ଥଳେ ଜଣେ କେହି ରିଟେଲର ପାଇଲେନି। ଇଏ ସବୁ ଆଣିକି ତାଙ୍କ ସେଣ୍ଟର ଘିନି ଆଇଲେ କେମିତି? ଏଇଠୁ ଆମେ ଜାଣୁଛେ ଯେ ଇଏ ସବୁକିଛିର ଦାୟିଦାର। ତେଣୁ ସେତେବେଳେ ଥିଲେ କି ଆମେ ସୀତାକାନ୍ତ ରାଉତ। ତେଣୁ ସୀତାକାନ୍ତ ରାଉତ ବିରୁଦ୍ଧରେ ଆମେ ବର୍ତ୍ତମାନ କୋର୍ଟର ଆଶ୍ରୟ ନେଇଛୁ। ତେଣୁ କୋର୍ଟ ତା ମାନ୍ୟବର କୋର୍ଟ ଯାହା ଡିସିସନ୍ ଦେବେ। ତେଣୁ ଏହିସବୁ ଦୁର୍ନୀତି ବାବଦରେ ଆମେ ସାଧାରଣ ଲୋକଙ୍କୁ ଜଣାଇବାର ଅଛି ଏବଂ ସାଧାରଣ ଲୋକ ଜାଣିବାର ଅଛି ଯେ କି ପ୍ରକାର ଦୁର୍ନୀତି ଆଉ ସାଧାରଣ ଲୋକକୁ କିରକମ ହଇରାଣ କରାହେଉଛି। କିନ୍ତୁ ଧନୀ ତାର ପାଇ ଚାଲିଛି, ଗରିବ ଲୋକ କିନ୍ତୁ ପାଉନାହିଁ। ତେଣୁ ସେଇ ବିରୁଦ୍ଧରେ କି ମୋର ଏଇଟା କହିବାର ଅଛି କି ଜଣାଇବାର ଅଛି ସମସ୍ତଙ୍କୁ।